ତୋଡ଼ି ଏଟା କି ତୋଡ଼ି ଗଙ୍ଗା ତୋଡ଼ି ଭଲ ଖାଇବେ ନା ଖାଇବେ ଭଲ ହଁ ମଣିଷ ଆଗ ଖାଆନ୍ତି ନା କିଣିକି ସବୁ ନେଇକି ପୁଳା ପୁଳା ବିକ୍ରି ହୁଏ ଗଙ୍ଗା ତୋଡ଼ି ତାର କଣ୍ଟା ଅଛି ଆରେ ବା ତ ଭଲ ମାଛଟେ ସବୁଠାରୁ ଭାରି ଚାଉଳିଆ ମାଛ ବଢ଼ିଆ ମାଛ ତ ନା ଏଟା ଇଏ କରିଦେବ କି ଫୁଟେଇ ଦେବ କି ଏଇଠି ଧରିବି ବାବାରେ ଗଙ୍ଗା ତୋଡ଼ି ତାକୁ ଖାଆନ୍ତି ଗଙ୍ଗା ତୋଡ଼ି ପୁଳା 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 ବାଲିକିରା ଏଇଟା କଣ୍ଟିଆ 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 ହେଇଟା ଗୋଟେ କଣ୍ଟିଆ ବାଲିକିରା ଆଉ ଟିକେ ଭିତରକୁ ଗଲେନି ସେଇଟା ହେଉଛି କ'ଣ କରରେ ଯାଉଛନ୍ତି ମାଛ ଏଟା ଜାଲ ପାଇବ ନାହିଁ ତଳକୁ ତଳକୁ ନ ଜାଲ ପାଇଲେ ଏଇଟା କ'ଣ ଚାନ୍ଦି ତଳକୁ ଜାଲ ପାଇବ ନା ସେଇଥିନାକି କରରେ ଛୋଟ ଚାନ୍ଦି ଏଇଟା ତ ବାଲିକିରା ଯାକ ସବୁ ଅଛି ଏ ବାଲିଆ ମାଛଟା ବାଲିରେ କଣ୍ଟିଆ ଆଉ ନାହିଁ ନା ଚାରି ପାଞ୍ଚଟା ପଡ଼ିଛି ଆଉ ଏଇଟା ଗୋଟେ କ'ଣ ହଁ ଉପରେ ଗୋଟେ ଅଛି ଉପରୁ ଏମିତି ବାହାରିବନି ଜାଲଟା କେମିତି ଗୋଟେ ସେ ଟୋଟାଲ ସବୁ ଛନ୍ଦିକି ତା ଭିତରେ ପଶି ଯାଉଛନ୍ତି